પ્રિય ભાઈઓ ભોની માને નમસ્કાર. આપણ માને કોરોના મુકાબલા પાઇ રાજ્ય સરકાર કો પદક્ષેપ કુ જેભળી ભાવરે સહયોગ ઓ સમર્થન જોગાઇ સેથીપાઇ હું આપણ માનકુ ધન્યવાદ જણાવુછି. હું જાણે એથીપાઇ આપણ માનકુ આમ સમસ્તંકુ બહુત કષ્ટ સ્વીકાર કરીબાકુ પડીછି, અનેક ત્યાગ કરીબાકુ પડીછି, કિંતુ ପରିସ୍ଥିତିର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ବାଟ. ମାର୍ଚ୍ଚ 15 ତାରିଖରେ ରାଜ୍ୟର ପ୍ରଥମ କରୋନା କେସ୍ ଆସିଲା. ତା ପରଠାରୁ ଆଜି ପର୍ଯ୍ୟନ୍ତ 42 କେସ୍ ଆସିଛି. ଏ ସମୟ ମଧ୍ୟରେ ଆପଣମାନଙ୍କ ଶୃଙ୍ଖଳା ଓ ତ୍ୟାଗ ପରିସ୍ଥିତିର ମୁକାବିଲା ପାଇଁ ଆମକୁ ଶକ୍ତି ଦେଇଛି. ଏହି ସମୟ ମଧ୍ୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଓ ଆମେରିକାରେ କରୋନା କେସ୍ 3000 ଆସି 4,00,000 ପହଞ୍ଚିଛି. 9/11 ଟେରରିଷ୍ଟ ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧରେ ଆମେରିକାର ଯେତେ ଲୋକ ପ୍ରାଣ ବହି ଦେଇଛନ୍ତି ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି. ତଥାପି ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ ଫରାଜ ହୋଇନାହିଁ. ଏହି କଠିନ ପରିସ୍ଥିତିରେ ଆମକୁ ମନୁଷ୍ୟ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ. ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି. ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ୍ ସମୟସୀମାକୁ 30 ଏପ୍ରିଲ୍ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ. ରାଜ୍ୟ କ୍ୟାବିନେଟ୍ ମଧ୍ୟ 30 ଏପ୍ରିଲ୍ ପର୍ଯ୍ୟନ୍ତ ଲକଡାଉନ୍ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି. ସେହିପରି 30 ଏପ୍ରିଲ୍ ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ୍ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ. ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେ ସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ. ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନଙ୍କର ଯତ୍ନ ନେଉଛନ୍ତି. ଏହି ଲକଡାଉନ୍ ସମୟରେ କୃଷି କାର୍ଯ୍ୟ ଜାରି ରହିବ. ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ଏହିସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ. ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ. ତେଣୁ ଲକଡାଉନ୍ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି. ରାଜ୍ୟରେ କୋଭିଡ୍ର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି. ରାଜ୍ୟରେ ଖୁବ୍ ଶୀଘ୍ର 1,00,000 ରାପିଡ୍ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ. ଯେଉଁ ଡକ୍ଟରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡ଼ିସିନ୍ ସେବା ଯୋଗାଇ ଦେବା ପାଇଁ ଆଗେ ଆସୁଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି. ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ 17 ପର୍ଯ୍ୟନ୍ତ ବନ୍ଦ ରହିବ. କରୋନା ଗତ 1 ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭୟ ରହିନାହିଁ, ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ। ଜୟ ଜଗନ୍ନାଥ।